ଆଗପଛ ହୋଇ ଜନ୍ମ ହୋଇଥିଲି, କିନ୍ତୁ ଏକା ସାଙ୍ଗରେ ଚାଲିଗଲେ ଆରପାରିକୁ। କିଏ ଜାଣିଥିଲା ଏମିତି ଭାବରେ ଚାଲିଯିବେ ଦୁଇ ଭାଇ ଭଉଣୀ। ବୟସ ପ୍ରାୟ 45 ଉପରେ ହେବ, କିନ୍ତୁ ଏବେ ବି ଅତୁଟ ଥିଲା ଭାଇ ଭଉଣୀଙ୍କର ପ୍ରେମ ଆଉ ସ୍ନେହ। ହେଲେ ବେଶୀ ଦିନ ଆଉ ରହିଲାନି ଏ ସମ୍ପର୍କର ସୁତାକ୍ଷ। କୌଣସିକ କାମରେ ଯାଉଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜଣଙ୍କର ଜୀବନ। ଏକ କାର୍ ଧକ୍କାରେ ସେମାନଙ୍କର ପ୍ରାଣ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ଭଟାରିକା ଛକଠାରେ ଘଟିଛି ଏମିତି କିଛି ସଡ଼କ ଦୁର୍ଘଟଣା ଯେଉଁଠି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ରାସ୍ତା ମଝିରେ ଛଟପଟ ହୋଇ ଚାଲିଯାଇଛି ପ୍ରାଣ। ବାସ୍ତବରେ ଆଜି ବଡ଼ମ୍ବା ଥାନା ଅନ୍ତର୍ଗତ ଭଟାରିକା ଛକଠାରେ ଘଟିଥିଲା ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା, ଯାହାକୁ ଦେଖିଲେ ଆପଣଙ୍କର ଛାତି ମଧ୍ୟ ଥରି ଉଠିବ। ହେଲେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। ତେବେ ଘଟଣା ପରେ ସେଠାରେ ଲୋକଙ୍କର ଗହଳି ଲାଗିଯାଇଥିଲା। ଜଣାଇ ରଖିବୁ କି ଘଟଣାସ୍ଥଳରେ ବନମାଳିପୁର ଗ୍ରାମର ସନ୍ତୋଷ କୁମାର ସାହୁ ଆଖି ବୁଜିଥିବା ବେଳେ ଗୁରୁତର ଅବସ୍ଥାରେ ବଡ଼ମ୍ବା ଡାକ୍ତରଖାନାରେ ତାଙ୍କ ଭଉଣୀ ପାଲିଆ ସାହୁଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଡ୍ରାଇଭରକୁ ଥାନାକୁ ନେଇଛି। ସେପଟେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଦେଇଥିଲା ସତ, କିନ୍ତୁ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ବଡ଼ମ୍ବାରୁ ଦ୍ୱିଜା ବେହେରା ଏବଂ କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।